प्रिय भाई और बहनों वाले समस्त को नमस्कार। आज ही गांधी जयंती, आज ही तारो बीजू जनता दल को पद यात्रा आरंभ हुआ है। यही अवसर पे बापू जी को प्रति गांधी जी हम समस्त सब मिले से मानकर काम हो जाए।
ଇଲେକ୍ସନ୍ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ସମାଧାନକୁ ଯେଉଁମାନେ ବିରୋଧୀ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ମୋର ଅନୁରୋଧ, ଆମର କନ୍ୟା ଭାଇ ଭଉଣୀମାନେ ବିକାଶର ବାର୍ତ୍ତାକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ କାମ କରନ୍ତୁ। ଘର ଘରେ ଶଙ୍ଖର ଜୟ ଘୋଷ ପାଇଁ ଆସନ୍ତୁ, ଆମେ ସମସ୍ତେ ମିଶିକରି କାମ କରିବା।